ନମସ୍କାର, ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ଶବ୍ଦାବଳୀଟି ପଢ଼ି ଶୁଣାଉଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଟିଇଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶ ଇଂଲିଶରୁ ଓଡ଼ିଆ ଶବ୍ଦକୋଷର part 7। Admission, A D M I S S I O N, admission. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ୱୀକାର, ସ୍ୱୀକାରୋକ୍ତି, ପ୍ରବେଶାନୁମତି। Admit, A D M I T, admit. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସତ୍ୟ ବୋଲି ମାନିବା, ସ୍ୱୀକାର କରିବା, ସ୍ଥାନ, ଶ୍ରେଣୀ, ଅଧିକାର ଇତ୍ୟାଦି ପାଇବା ପାଇଁ ବ୍ୟକ୍ତିଙ୍କୁ ଅନୁମତି ଦେବା, ଦ୍ୱିଧାର ସହ କହିବା ଓ ମାନିଯିବା। Admittance, A D M I T T A N C E, admittance. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରବେଶ, ପ୍ରବେଶାନୁମତି, ଗ୍ରହଣୀୟତା, ଗ୍ରହଣ ଯୋଗ୍ୟତା। ଆଡମିଟେଡଲି, A D M I T T E D L Y, admittedly. ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ସ୍ୱୀକୃତ ତଥ୍ୟ ଭାବରେ ଓ ସ୍ୱୀକୃତ ଭାବେ। ଆଡମିକ୍ସଚର, A D M I X T U R ଇ, ଆଡମିକ୍ସଚର। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମିଶ୍ରିତ ଓ ମିଶ୍ରିତ ପଦାର୍ଥ। ଆଡମିକ୍ସ, A D M I X, ଆଡମିକ୍ସ। ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ମିଶ୍ରଣ କରିବା। ଆଡମୋନିସ୍, A D M O N I S H A, ଆଡମୋନିସ୍। ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଗାଳି ଦେବା, କଟୁବାକ୍ୟ ପ୍ରୟୋଗ କରିବା, ସାବଧାନ କରିବା ଓ ଉପଦେଶ ଦେବା। ଆଡମୋନିସମେଣ୍ଟ, A D M O N I S H A M E N T, ଆଡମୋନିସମେଣ୍ଟ। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସତର୍କୀକରଣ, ସାବଧାନ ବାଣୀ, ଉପଦେଶ ଓ ଭର୍ତ୍ସନା। ଆଡମୋନିସନ୍, A D M O N I T I O N, ଆଡମୋନିସନ୍। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭର୍ତ୍ସନା, ସାବଧାନ ବାଣୀ। ଆଡମୋନିଟୋରି, A D M O N I T O R Y, ଆଡମୋନିଟୋରି। ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଭର୍ତ୍ସନା ବା ସାବଧାନ କରୁଥିବା। ଆଡନାଉସିମ୍, A D N A U S E A M, ଆଡନାଉସିମ୍। ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ଅତି ମାତ୍ରାରେ। ଆଡୋ, ଏ ଡି ଓ, ଆଡୋ। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୋଳମାଳ, ହଲ୍ଲା, ପାଟିତୁଣ୍ଡ ଦେଖାଇବା ଓ ଆଡମ୍ବର। ଆଡୋବ୍, ଏ ଡି ଓ ବି ଇ, ଆଡୋବ୍। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସୂର୍ଯ୍ୟ କିରଣରେ ଶୁଷ୍କ ହୋଇଥିବା ମାଟି ଇଟା, ଏହି ଇଟା ପାଇଁ ବ୍ୟବହୃତ ମାଟି। ଆଡୋଲିସେଣ୍ଟ, A D O L E S C E N T, ଆଡୋଲେସେଣ୍ଟ। ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଶୈଶବାବସ୍ଥା ଓ ପ୍ରାପ୍ତ ବୟସର ମଧ୍ୟବର୍ତ୍ତୀ ବା କିଶୋର। ଆଡୋଲେନ୍ସ, A D O L E S C E N C, ଆଡୋଲେସେନ୍ସ। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତାରୁଣ୍ୟ, ନବଯୁବାବସ୍ଥା ଓ କୈଶୋର। ଆଡପ୍ଟ, ଏ ଡି ଓ ପି ଟି, ଆଡପ୍ଟ। ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପୋଷ୍ୟ ସନ୍ତାନ ଗ୍ରହଣ କରିବା, ବାଛି ନେବା, ଅନ୍ୟ କାହାର ମତ ଅବଲମ୍ବନ କରିବା, ଅନୁମୋଦନ କରିବା, ଗ୍ରହଣ କରିବା ଓ ପୋଷ୍ୟ ସନ୍ତାନ ଇତ୍ୟାଦି। ଆଡପ୍ସନ୍, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗ୍ରହଣ ଓ ପୋଷ୍ୟ ସନ୍ତାନ ଗ୍ରହଣ। ଆଡପ୍ଟିଭ୍, ଏ ଡି ଓ ପି ଟି I V E, ଆଡପ୍ଟିଭ୍। ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପୋଷ୍ୟ ସନ୍ତାନ ଗ୍ରହଣ ଜନିତ ଓ ପୋଷ୍ୟ। ଆଡୋରେବୁଲ୍, ଏ ଡି ଓ ଆର୍ ଏ ବି ଏଲ୍ ଇ, ଆଡୋରେବୁଲ୍। ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ମୁଗ୍ଧକର, ପୂଜନୀୟ, ଆଦରଣୀୟ, ଆଦର ବା ଭକ୍ତି ସହ। Adore, A D O R E, adore ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପୂଜା କରିବା, ଅତ୍ୟଧିକ ଆଦର କରିବା। Adoration, A D O R A T I O N, adoration ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅତ୍ୟଧିକ ଆଦର ବା ଭକ୍ତି। Adorer, A D O R E R, adorer ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପୂଜକ, ଭକ୍ତ, ଉପାସକ ଓ ପ୍ରେମିକ। Adorn, A D O R N, adorn ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସୁନ୍ଦର ବା ମନୋହର କରିବା ବା ଭୂଷିତ କରିବା। Adornment, A D O R N M E N T, adornment ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମଣ୍ଡନ, ଭୂଷଣ ଓ ସାଜସଜ୍ଜା। Adrenal, A D R E N A L, adrenal ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଦ୍ଦୀପକ ଜୀବରସ ନିଃସରଣ କରୁଥିବା ବୃକକ୍‌ର ଉପରେ ଥିବା ଗ୍ରନ୍ଥି ବା ଯାହାର ନିର୍ଯାସ ବା ରସ ସିଧା ରକ୍ତକୁ ଯାଏ। ବୃକକ୍ ଅର୍ଥ kidney. Adrenaline, A D R E N A L L I N, adrenaline ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୃକକ୍ ଉପରିସ୍ଥ ଗ୍ରନ୍ଥିଦ୍ୱୟ ଦ୍ୱାରା ନିଃସରିତ ଜୀବରସ ବା ହରମୋନ୍ ଯାହା ଶରୀରର ଉଦ୍ଦୀପନା, ସଞ୍ଜୀବତା ଓ ପ୍ରେରଣା ଶକ୍ତି ସୃଷ୍ଟି କରେ ବା ଗ୍ରନ୍ଥିରୁ ସଂଗୃହୀତ ବା ଏହିପରି ପ୍ରସ୍ତୁତ ପଦାର୍ଥ ଯାହା ଔଷଧ ରୂପେ ବ୍ୟବହୃତ ହୁଏ। Adrift, A D R I F T, adrift ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ଇତସ୍ତତଃ ଗମନଶୀଳ, ଭାସମାନ, ଅବସ୍ଥାଚକ୍ର ଦ୍ୱାରା ଘୂର୍ଣ୍ଣାୟମାନ, ସାହାଯ୍ୟ ବା ନିର୍ଦ୍ଦେଶ ବିନା। Adroit, A D R O I T, adroit ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସ୍କିଲଫୁଲ୍ ବା କୌଶଳୀ ବା ନିପୁଣ, ଦକ୍ଷ। Adulation, A D U L A T I O N, adulation ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏକ୍ସେସିଭ୍ ଫ୍ଲାଟେରୀ ଅର୍ଥ ଅତ୍ୟଧିକ ତୋଷାମଦ, ଚାଟୁବଚନ, ଖୋସାମତ। Adulatory, A D U L A T O R Y, adulatory ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ତୋଷାମଦିଆ, ଚାଟୁପୂର୍ଣ୍ଣ ଓ ଖୋସାମତିଆ ବକ୍ତବ୍ୟ। Adult, A D U L T, adult ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପରିଣତ, ବୟସ୍କ, ପ୍ରାପ୍ତ ବୟସ୍କ ପାଇଁ ବୟସ୍କ ବ୍ୟକ୍ତି ଓ ପ୍ରୌଢ଼ ବ୍ୟକ୍ତି। Adulthood, A D U L T H O O D, adulthood ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପରିଣତ ବୟସ। Adulterate, A D U L T E R A T E, adulterate ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଅପମିଶ୍ରିତ କରିବା ବା ନିକୃଷ୍ଟ କରିବା ବା ଦୂଷିତ କରିବା। Adulteration, A D U L T E R A T I O N, adulteration ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅପମିଶ୍ରଣ। ଆଡୁଲଟିରେରର, A D U L T E R E R, adulterer ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବହୁ ସ୍ତ୍ରୀଙ୍କୁ ରମଣ କରୁଥିବା ବିବାହିତ ପୁରୁଷ। Adultery, A D U L T E R Y, adultery ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବ୍ୟଭିଚାର ବା ବିବାହିତ ପୁରୁଷ ଅନ୍ୟ ସ୍ତ୍ରୀ ବା ବିବାହିତା ସ୍ତ୍ରୀ ଅନ୍ୟ ପୁରୁଷ ସହିତ ରଖିଥିବା ଯୌନ ସମ୍ପର୍କ। ଆଡୁଲଟିରେଅସ୍, A D U L T E R O U S, adulterous ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଏକାଧିକ ବ୍ୟକ୍ତିଙ୍କ ସହ ଯୌନ ସମ୍ପର୍କ ରଖିବା ସମ୍ବନ୍ଧୀୟ ବା ଏହା ରଖୁଥିବା ବ୍ୟଭିଚାର ବିଷୟକ, ବ୍ୟଭଚାରୀ ବା ବ୍ୟଭଚାରିଣୀ। Adumbrate, A D U M B R A T E, adumbrate ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ କ୍ଷୀଣ ସୂଚନା ଦେବା ବା ପୂର୍ବାଭାସ ଦେବା। ଆଡମ୍ବିରେସନ୍, A D U M B R A T I O N, adumbration. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅସ୍ପଷ୍ଟ ଅଭ୍ୟାସ। Advance, A D V A N C E, advance. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପ୍ରଗତି କରିବା, ଆଗେଇବା, ଉନ୍ନୀତ ହେବା ବା ପଦୋନ୍ନତି କରାଇବା, ପ୍ରୋତ୍ସାହନ ଦେବା ବା ଏକ ପୂର୍ବବର୍ତ୍ତୀ ଦିନକୁ ଆଣିବା ବା ଘଣ୍ଟାକୁ ଆଗେଇ ଦେବା। Advanced, A D V A N C E D, advanced. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଉଚ୍ଚସ୍ତରୀୟ, ଡେଭଲପ୍ ବା ଉନ୍ନତ, ବିକଶିତ ବା ଆଗୁଆ। Advancement, A D V A N C E M E N T, advancement. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉନ୍ନତି ବା ପ୍ରୋତ୍ସାହନ ବା ପଦୋନ୍ନତି। ପେମେଣ୍ଟ ଇନ୍ ଆଡଭାନ୍ସ ବା ଦେୟର ଆଗୁଆ ପ୍ରଦାନ। Advantage, A D V A N T A G E, advantage. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସୁବିଧା ସୁଯୋଗ, ଉତ୍କୃଷ୍ଟତା, ଶ୍ରେଷ୍ଠତା, ଟେନିସ୍ ଖେଳର ଡ୍ୟୁସ୍ ପର ପଏଣ୍ଟ, ବେନିଫିଟ୍ ବା ଉପକାର। ଏହା ହେଉଛି ଏକ noun. Advantageous, A D V A N T A G E O U S, advantageous. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଲାଭଜନକ ଓ ସୁବିଧାଜନକ। Advent, A D V E N T, advent. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆବିର୍ଭାବ, ଯୀଶୁଙ୍କ ଜନ୍ମ ପୂର୍ବ ଋତୁ ଓ ଯୀଶୁଖ୍ରୀଷ୍ଟଙ୍କ ଆବିର୍ଭାବ। Adventitious, A D V E N T I T I O U S, adventitious. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆକସ୍ମିକ, ବହିରାଗତ ଓ ସାମୟିକ। Adventure, A D V E N T U R E, adventure. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଦ୍ଦୀପକ ବା ଆନନ୍ଦଦାୟକ ଅସାଧାରଣ ଅନୁଭୂତି, ସାହସିକ ପ୍ରଚେଷ୍ଟା, ବିପଦପୂର୍ଣ୍ଣ କାମ କରିବା ପାଇଁ ଇଚ୍ଛା ବା ସାହସ କରିବା ବା ଦୁଃସାହସିକ ପଦକ୍ଷେପ ନେବା। Adventurer, A D V E N T U R E R, adventurer. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୁଃସାହସିକ ବ୍ୟକ୍ତି, ଭଡ଼ାଟିଆ ସୈନିକ, ସେୟାର କାରବାରରେ ନିୟୋଜିତ ବ୍ୟକ୍ତି, ନିଜର ଲାଭ ପାଇଁ କ୍ଷତି ସମ୍ଭାବନା ସ୍ୱୀକାର କରୁଥିବା ବ୍ୟକ୍ତି। Adventurous, A D V E N T U R O U S, adventurous. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦୁଃସାହସୀ, ଦୁଃସାହସିକ ଓ ଉଦ୍ୟୋଗୀ। Adverb, A D V E R B, adverb. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ଓ କ୍ରିୟା ବିଶେଷଣର ଗୁଣ ସୂଚାଉଥିବା ଶବ୍ଦ। Adverbial, A D V E R B I A L, adverbial. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କ୍ରିୟା ବିଶେଷଣ ସମ୍ବନ୍ଧୀୟ। Adverbially, A D V E R B I A L L Y, adverbially. ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ କ୍ରିୟା ବିଶେଷଣ ଭାବେ। Adversary, A D V E R S A R Y, adversary. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିରୋଧୀ ବ୍ୟକ୍ତି, ଏନିମି ବା ଶତ୍ରୁ। ଧନ୍ୟବାଦ। ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆପଣ ଏହି ଚ୍ୟାନେଲଟିକୁ ଯଥାଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.